ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ। ଆପଣମାନେ ତ ଜାଣିଛନ୍ତି, ଏବେ ଚାଲିଛି ତାଳର ସମୟ। ଆଉ ଆଜି ସେଇ ତାଳରେ ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିମି। ଆମ ପାଇଁ ତ ନୂଆ ନୁହେଁ, କାହିଁକି ନା ଆମ ଗାଁ ଗହଳିରେ ଏଇ ରେସିପିଟା କମନ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ ତାଳକୁ ଭଲ ଭାବରେ ଧୋଇକି ଛଡେଇ ନେନି ତା ଚୁପା। ଯେହେତୁ ତାଳଟା ଟାଣ ଥିଲା, ସେଇଥିପାଇଁ ଦିଟା ଟାଙ୍କକୁ ଧରିକି ଭଲ ଭାବରେ ପିଟି ଦେନି। ପିଟି ଦେନେ କିସ ହୁଏ ନା, ଯେ ତାଳଗା ଟାଣ ଥାଏ, ସେଗା ନରମ ହେଇଯାଏ। ତାପରେ ମୁଁ ତାକୁ ଟିକେ ପାଣି ଦେଇକି ଚକଟି ଦେନି, ଏଇଭଳିଆ ନରମ ହେଇଗଲା। ତାପରେ ଧାର ନଥିବା ପନିକିରେ ମୁଁ ତାକୁ ଖାଙ୍କି ଦେନି। ତାଳ ଟାଙ୍କୁରୁ ତାଳ ମଣ୍ଡ ସବୁ ବାହାରିଗଲା, କିନ୍ତୁ ତାଳ ମଣ୍ଡରେ ତାଳ ପାରୁ ସବୁ ରହିଯାଇଥିଲା। ତାଳ ପାରୁ ରହିନେ ଯେକୌଣସି ରେସିପି ଭଲ ହୁଏନି, କାହିଁକି ନା ଯେକୌଣସି ବି ରେସିପି ତାଳ ପାରୁ ସହ କଲେ ପାଟିକି ଲାଗେ ଚୁଟି ଖାଇଲା ଭଳିଆ। ସେଇଥିପାଇଁ ତାଳ ପାରୁ ସବୁ କାଢି ଦିଆଯାଏ। ଠିକ ସେଇପରି ମୁଁ ଗୋଟେ ରସୁଣ ବରାକୁ ଧୋଇକି ସେଇଥିରେ ତାଳ ସବୁକୁ ଦେଇକି ଭଲ ଭାବରେ ଚିପୁଡ଼ି ଦେଇଥିନି, ଯାହା ଫଳରେ ତାଳ ପାରୁ ସବୁ ବାହାରି ଯାଇଥିଲା। ତାଳ ମଣ୍ଡି ତ ଆମର ପୁରା ରେଡି ହେଇକି ଅଛି। ଚାଲନ୍ତୁ ଏବେ ଅଟା ନବା। ଅଟା ଏଇଠି ମୁଁ ଦୁଇ ତାଟିଆ ନେଇଛି। ସେଥିରେ ଲୁଣ ଦେଇକି ଭଲ ଭାବରେ ଫେଣ୍ଟେଇ ଦେଇଛି। ତାପରେ ଆମେ ଏଥିରେ ତାଳ ମଣ୍ଡି ଦବା। ଯେତିକି ଦରକାର ସେତିକି ତାଳ ମଣ୍ଡି ଦେଇଛି ମୁଁ, ପାଣି ଜମା ବି ଦେଇନି। କହିବାକୁ ଗଲେ ପାଣି ଜାଗାରେ ତାଳ ମଣ୍ଡି ହିଁ ଦିଆଯିବ। ଏଇଠି ମୁଁ ଅଟାକୁ ନରମ କରିକି ଦଳିଛି ଆଉ ତାପରେ ମୁଁ ଗୁଳା କରିନେନି। ଏଠି ବେଲିବା ବି ଆରମ୍ଭ କରିଦେନି ଆଉ ରୁଟି ଆମର ପୁରା ବେଲା ସରିଗଲା। ଆଜ୍ଞା ହଁ, ତାଳରେ ମୁଁ ଆଜି ତାଳ ରୁଟି କରୁଛୁ। ତେବେ ଆପଣମାନେ ତାଳ ରୁଟି ଖାଇଛନ୍ତି କି ନାହିଁ, ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ତାଳରେ ଆପଣମାନେ କଣ କଣ ସବୁ କରି ଖାଆନ୍ତି, ସେଟା ବି ଜଣାଇବେ। ୟା ଭିତରେ ଆମର ରୁଟି ହେଇଗଲାଣି। ସାମାନ୍ୟ ରୁଟି ଯେମିତି କରାଯାଏ, ତାଳ ରୁଟି ମଧ୍ୟ ସେମିତି ସେକାଯାଏ। ଫରକ ଏତିକି, ଖାଲି ରୁଟିର ଟେଷ୍ଟ ଅଲଗା ଥାଏ ଆଉ ତାଳ ରୁଟିର ଟେଷ୍ଟ ଅଲଗା। ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ତାଳ ରୁଟି ବନେଇ ଖାଇନାହାନ୍ତି, ତାହେଲେ ତାଳ ରୁଟି ବନେଇକି ନିଶ୍ଚୟ ଖାଆନ୍ତୁ। ସ୍ୱାଦରେ ପୁରା ବେଷ୍ଟ ଥାଏ। ତାଳ ରୁଟି ସାଙ୍ଗକୁ ମୁଁ ଏଠି ଆଳୁଦମ କରିଥିନି। ତେବେ ଆପଣମାନେ ଚାହିଁଲେ ତାଳ ରୁଟିକୁ କ୍ଷୀର ସହିତ ମଧ୍ୟ ଖାଇପାରିବେ, ନହେଲେ ଅନ୍ୟାନ୍ୟ ତରକାରୀ ସହିତ ମଧ୍ୟ ଖାଇପାରିବେ। ତେବେ ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।